नवम स्कंद चतुर्दश अध्याय श्री शुकवाच सते कहलु प्रिय भावे सोमर वंश शुण एबे ओ सोम वंश शुण जेबे तरिब तीन गुण जस रहिला मही तले सर्वे चलिले काल बळे सहस्र शिर जे अनंत ता नाभि पद्म ब्रह्मा जात ए सृष्टिर अर्थे सप्त सुते जन्म होइले ब्रह्मगोत्रे मरीचि आदि सप्त ऋषि ध्रुव मंडल रथे वसी ए भ्रमति ध्रुव चक्र बळे उत्तम आकाश मंडले ताहाक मध्य अत्रि मुनि तप करती जोग घेनी तार लोचनु अश्रु जले ध्यान करती जोग बळे पुरुषे होइला प्रकाश तेजे गंजिला दश दिश अमृतमय मनोरम ताहार नाम देला सोम विप्र औषधि उडु गणे ब्रह्मा स्थापिले राजा पणे से सोम राजा तेज करी तिनि भुवने अधिकारी बळे जिणिला तिनि पुर एबे शुण नृपवर सुंदर पणे मत गर्भे नृपति लक्ष्मीर स्वभावे एमते बृहस्पति नारी गंगा उदके स्नान करी रूपे सुंदरी मनोहरा स्वभावे तार नाम ताराम ताहांक रूप गुण चाहि आनंद बाणे मोह पाई स्वभावे ऋतु स्नान काले सोम हरिला ताकु बळे एकथा शुणी बृहस्पति पत्नी हरणे दुःखमती सोमर बारे रात्रे गले अनेक प्रजारे प्रकारे मागिले एकेबे हे तारा कुन देला अनेक अपमान कला से गुरुदेव मध्य आसी इंद्र को कहिले विश्वासी इंद्रर तुले देव बल बलंते शुभे मुख बल से कथा शुणी सोमवादे मिलिले असुरंक मध्य असुर बल संग करी धाइले सोम पक्ष धरी इंद्रर तुले देवगण एमंते देवासुर गण प्रकाशे बढ़िला संग्राम तारकामय युद्ध नाम तारार अर्थे युद्ध जेणु तारकामय नाम तेणु हेमंते घोर युद्ध कले अनेक देवासुर मेले देव असुर घोर रणे ब्रह्मा मिलिले तत्क्षणे अनेक वर्ष नाशे कले बृहस्पति को तारा देले ए ऋण निवारी चतुर्माथ मिलिले सोमर अग्रत से गुरु ताहाकु नाही बोलंती ब्रह्मा मुख चाहि भूता तो देखंतु अग्रते गर्भ ए धरिछि गुपते केमते छुईबी शरीर एहार कार्य नाही मोर काहार वीर्य गर्भे अछि केमते पारिबी मु लकी ताहार गर्भ चाहि कोपे गुरु बोलंती मनस्तापे तुमते छुईबु केमते भस्म करिबी आज तोते हेमत शुणी से उत्तर कंपई ताहार शरीर तक्षणे गर्भ प्रसविला सुंदरे जगत मोहिला कांदई पड़ी भूमि गते आश्चर्य देखती समस्ते सुंदर देखिता बदन कल्पिला बृहस्पति मन बोलई मोर पुत्र सोम बोलई चाहि देख ए मोहर कुमोर मोहर प्रायक सुंदर गुरु बोलंती मोर पुत्र हेमते होइला अनर्थ सकल मुनिगण तुले तारा को विश्वासे पूछिले ता शुणी अधमुख होई तारा रहिला लज्जा पाई कुमर भूमि गते ताई बोले जननी मुख चाहि दुर्वृत्तपण ए तोर कहमु काहार कुमर नहिले साप देवी तोते लज्जा होइला बड़ मोते हेमंत पुत्र वाक्य शुणी ताहाकु राई कुश पाणी बोलंती कोमल वचन निर्भय करी तारा मन भूतारा लज्जा दूर कर कह ए काहार कुमर ता शुणी अधमुख होई बोले सोमर गर्भ तक्षणे सोम कोल कला ब्रह्मा ताहाकु नाम देला बोधिला रूप गुण जेणु एहार नाम बुध तेणु से बुध एला गन्या गर्भे मतोते कही अछि पूर्वे ए पुरुर बाकु जन्म कला जे काले तपे बने थिला एबे हो शुण नरनाथ सोमर वंशानुचरित सुर भुवने एक दिने उर्वशी गंधर्व गायने मित्रावरण को जिणिला से ताकु कोपे साप देला बोइला नर लोके जाओ स्वर्ग भुवने तु नताम तक्षणे अधमुख होई मिलिला नर लोके जाई गिरिकंदर बने बुले स्वामी न लभे आत्म तुले हेमंते भ्रमते तरुणी पुरुर बार रूप शुणी कंदर्प प्राय रूप राशि तेजे गंजई रवि राशि हेमंते ताहांक संगते उर्वशी मिलिला एकांते उत्फुल्ल हरस लोचने पुरुर बार सन्निधाने से राजा तार मुख चाहि तक्षणे कामवश होई गभीर वाक्य ताकु कही रोमोहर से सर्वदेई राजवाच आस सुंदरी वश एते भले होई लुकिबा पते मिलिलु मोहर संगते कहतु कि कहिबी तोते मो संगे रमतु एकांते सुंदरी रही दिना केते
ଉର୍ବଶୀ ବୋଲେ ହେ ରାଜନ ନଙ୍ଗେ ପୀଡ଼ିତ ମୋ ମନ ତୁମର ସଙ୍ଗେ ସତ୍ୟ କର ନିଶ୍ଚୟ ଭରିବି ତୋତେ ବର ଦେଖ ଏମେଷ ପୁତ୍ର ଦୁଇ ତୁଲେ ଅଛନ୍ତି ବେନି ଭାଇ ଅତ୍ୟନ୍ତ ପ୍ରିୟ ଏ ମୋର ଏହାଙ୍କୁ ଯତ୍ନେ ରକ୍ଷା କର ଉଲଗ୍ନ ନ ଦେଖିବି ତୋତେ ଘୃତ ଆହାର ମୋର ନିତ୍ୟେ ଅସତ୍ୟ ପ୍ରତି ପାଳୁ ଯେବେ ତୋ ସଙ୍ଗେ ମୁଁ ରମିବି ତେବେ ହେମନ୍ତ ତାର ମୁଖୁ ଶୁଣି ସତ୍ୟ ଯେ କଲା ନୃପମଣି ଉର୍ବଶୀ ରୂପେ ହୋଇ ବସ କଲା ସେ ଅନେକ ବିଶ୍ୱାସ ବିମାନେ ବସି ତା ବିଶ୍ୱାସେ ଗିରି କନ୍ଦର ନାନା ଦେଶେ ଚଳାଇ ରଥ ଦିଗ ଭ୍ରମେ ରମିଲା ହରଷିତ ମନେ ଜଳ ବିହାର ନାନା ଦେଶେ ପଦ୍ମ କୁମୁଦ ଗନ୍ଧ ବାସେ ଉର୍ବଶୀ ସଙ୍ଗେ ସଙ୍ଗ କଲା ରାତ୍ର ଦିବସ ନ ଜାଣିଲା ଏବେ ଓ ଶୁଣ ରାଜ ଋଷି ଇନ୍ଦ୍ର ଯେ ନ ଦେଖି ଉର୍ବଶୀ ବୋଲେ ଗନ୍ଧର୍ବ ମୁଖ ଚାହିଁ ଉର୍ବଶୀ ମୋର ଗଲା କାହିଁ ଗନ୍ଧର୍ବେ ବେନି କର ଯୋଡ଼ି କହିଲେ ଇନ୍ଦ୍ର ପାଦେ ପଡ଼ି ମିତ୍ର ବରୁଣ ସାପ ଘରେ ଉର୍ବଶୀ ଅଛି ମର୍ତ୍ତ୍ୟପୁରେ ରମଇ ପୁରୁର ବାତୁଲେ ତା ଶୁଣି ପୁରନ୍ଦର ବୋଲେ ତୁମ୍ଭେ ଓ ମର୍ତ୍ତ୍ୟପୁରେ ଯାଇ ଉର୍ବଶୀ ଆଣ ବେଗ ହୋଇ ଏ ସ୍ୱର୍ଗ ନ ସହେ ତା ବିହୀନେ ସୂର୍ଯ୍ୟ ନଥିଲେ ଦିବା ଜେନେ ତକ୍ଷଣେ ଇନ୍ଦ୍ର ଆଜ୍ଞା ଶିରେ ଘେନି ସେ ମିଳି ମର୍ତ୍ତ୍ୟପୁରେ ଦିବସ ଅନ୍ତେ ଅନ୍ଧକାର ମିଳିଲେ ପୁରୁର ବାପୁର ତକ୍ଷଣେ ଦେବେ ମାୟା କଲେ ଉର୍ବଶୀ ମେଷେ ଚୋରାଇଲେ ସେବେ ନିମେଷ ଶୂନ୍ୟ ଜାନ୍ତେ ଉଚ୍ଚେ ରୋଦନ କଲେ ପତେ ତା ଶୁଣି ନିଦ୍ରା ଭଙ୍ଗ ହୋଇ ଉର୍ବଶୀ ବିକଳେ ବୋଲଇ ମୁଁ ଏଡ଼େ ହୀନେ ଆଶ୍ରା କରି ଏପୁରେ ଅନାଥିନୀ ହେଲି ଏ ଭ୍ରମିଲେ ନପୁଂସକ ବୋଲେ ମୋହର ପୁତ୍ର କେଣେ ଗଲେ ଏ ରାଜା ନାରୀଙ୍କର ପ୍ରାୟ ଶୋଇଛି ଘୋର ନିଦ୍ରାମୟ ଯେସନେ ନପୁଂସକ ହୋଇ ଏମନ୍ତ ଦେଖିଲା ତ ନାହିଁ ଏମନ୍ତେ ରୋଦନ କରନ୍ତେ ରାଜାର ଶୟନ ଏକାନ୍ତେ ଉର୍ବଶୀ କଟୁ ବାକ୍ୟ ଶୁଣି ନିଦ୍ରା ତେଜିଲେ ନୃପମଣି ଏ ବ୍ୟଥିତ ଉର୍ବଶୀ ବଚନେ ପ୍ରକୋପ କୁଞ୍ଜର ଯେ ସନେ ତତ୍କ୍ଷଣେ ଶୟନୁ ଯେ ଉଠି ଖଡ୍ଗ କରି ଦୃଢ଼ ମୁଷ୍ଟି ଉଲଗ୍ନେ ରାଜା ଥିଲା ଶୋଇ ଅନ୍ଧାରେ ପଥ ନଦୀ ସଇ ପଥେ ସେରେ କାର କରି ଗନ୍ଧର୍ବେ ମେଷ ଦେଲେ ଛାଡ଼ି ମେଷକୁ ଘେନି ବାମ ହସ୍ତେ ମିଳିଲେ ଉର୍ବଶୀ ଅଗ୍ରତେ ଗନ୍ଧର୍ବେ ଶୂନ୍ୟ ମାର୍ଗେ ଥିଲେ ବିଜୁଳି ତେଜ ପ୍ରକାଶିଲେ ରାଜା କଟିରେ ବସ୍ତ୍ର ନାହିଁ ଉଲଗ୍ନ ଦେଖି ରୋଷ ବଇ ମେଷକୁ ଘେନି ବାମ ହସ୍ତେ ଉର୍ବଶୀ ଗଲା ଶୂନ୍ୟ ପଥେ ବୋଲଇ ନିୟତ ନନ୍ଦନ ନ ଜାଣି କଲୁ ଯେ ରୋଦନ ଶୟନ ସ୍ଥାନେ ସେ ମିଳିଲା ଖଟେ ଉର୍ବଶୀ ନ ଦେଖିଲା ଦୀପ ଆଣିଲା ତତକ୍ଷଣେ ଦେଖେ ଉର୍ବଶୀ ଗଲା କେଣେ ନ ଦେଖି ମୋହ ଗତେ ପଡ଼ି କାନ୍ଦେ ହୃଦରେ କର ତାଡ଼ି ଉନ୍ମତ୍ତ ପ୍ରାୟ ମହି ଭ୍ରମେ ଗିରି କାନନ ଦୁର୍ଗ ଗ୍ରାମେ ଭ୍ରମତେ ଅତ୍ୟନ୍ତ ବ୍ୟାକୁଳେ ମିଳିଲା କୁରୁକ୍ଷେତ୍ର ସ୍ଥଳେ ଉର୍ବଶୀ ସଖୀ ସଙ୍ଗ ମେଳେ ଦେଖିଲା ସରସ୍ୱତୀ କୂଳେ ରାଜାକୁ ଚାହିଁ ଅଧମୁଖୀ ମନେ ହୋଇଲା ମହାଦୁଃଖୀ ରାଜା ଉର୍ବଶୀ ମୁଖ ଚାହିଁ ବୋଲଇ ସ୍ନେହଭର ହୋଇ ରାଜାକୁ ଦେଖି କୋପ ଭରେ ଉର୍ବଶୀ ଗଲା କିଛି ଦୂରେ ପଛେ ଗୋଡ଼ାଇ କାମ ବସେ ସେ ରାଜା ବୋଲଇ ବିଶ୍ୱାସେ ହେ ସଖୀ କ୍ଷଣେ ରହର ନ ଛାଡ଼ ତୁ ମୋହର ସ୍ନେହ ତୁ ଘୋର କର୍ମ କିମ୍ପା କରୁସ୍ ଭାବ ଅଭାବ ନ ସୁମରୁ ମତେ ନ ଛାଡ଼ କୋପ ମନେ ମୁଁ ଅଛି ତୋହର ବଚନେ ତୁମର ସଙ୍ଗ ଦୂର କଲେ ଜୀବନ ଛାଡ଼ିବି ମୁଁ ବୋଲେ ତୋର ବିହୀନେ ମୋ ଶରୀର ଭକ୍ଷିବେ ଶୃଗାଳ କୁକୁର ଉର୍ବଶୀ ବଚନ ଏ ଭୋରାଜା ଶୁଣ ମୋ ଉତ୍ତର ସଂସାରେ ସ୍ତ୍ରୀଙ୍କ ବିଚାର ସ୍ୱଭାବେ ଯେବା ଦୁଷ୍ଟ ନାରୀ ତା ସଙ୍ଗେ ବିଶ୍ୱାସ ନ କରି ବ୍ୟାଘ୍ର ଭଲୁକ ସଙ୍ଗେ ନର ଯେମତେ ବିଶ୍ୱାସ ବ୍ୟବହାର ସ୍ତ୍ରୀଙ୍କ ଯେହେ ଯେତେ ଗୁଣ ରାଜନ ସାବଧାନେ ଶୁଣ ଏ ନିର୍ଦୟା ହୃଦୟ କଠିନ ସାହସ ଆଦି ଚାରି ଗୁଣ ଅଳ୍ପ କ୍ରୋଧେ ପ୍ରାଣ ଦିଅନ୍ତି ପତି ପିତାଙ୍କୁ ନ ଗଣନ୍ତି ଅଜ୍ଞାନ ଭାବେ ଥାନ୍ତି ନିତ୍ୟ ବଞ୍ଚନ୍ତି କାମ ଭାବ ଚିତେ ସ୍ୱଭାବେ ନିତ୍ୟ କଳ୍ପଗାମୀ ଇଚ୍ଛନ୍ତି ନବ ନବ ସ୍ୱାମୀ ସ୍ତ୍ରୀଙ୍କ ସ୍ୱଭାବ ହେମନ୍ତ କିମ୍ପା ତୁ କରୁ ଦୁଷ୍ଟ ଚିତ୍ତ ଏବେ ତ ନିଜ ପୁରେ ଯାଅ ଅବଶ୍ୟ କରିବି ଯେ ସ୍ନେହ ଆସିବି ସମ୍ବତ୍ସର ଅନ୍ତେ ରମିବି ତୋହର ସହିତେ ଋତୁ ସ୍ନାନ ଏକ ଦିନେ ରମିବି ତୋର ସନ୍ନିଧାନେ ଅବଶ୍ୟ ହୋଇବ ସନ୍ତତି ଏବେ ଉପାୟ କର ଚିନ୍ତି ଗନ୍ଧର୍ବ ଗଣ ପୂଜା କର ଏତତେ ତୋଷେ ଦେବେ ବର ଏହାଙ୍କ ପ୍ରସନ୍ନେ ତୁ ମତେ ପାଇବୁ ବରଷକ ଅନ୍ତେ ଏମନ୍ତେ ତାର ବାକ୍ୟ ଶୁଣି ଆନନ୍ଦ ମନେ ନୃପମଣି ଏ ଗନ୍ଧର୍ବ ଗଣେ ପୂଜା କଲା ଅନେକ ବଳି ବୋଜା ଦେଲା ସ୍ତୁତି ବଚନେ କର ଯୋଡ଼ି ଚରଣେ ଶତବାର ପଡ଼ି ତାର ଭକତି ଦେଖି ମନେ ଗନ୍ଧର୍ବେ ପ୍ରସନ୍ନ ବଦନେ ମୃତ୍ତିକା ଭାଣ୍ଡେ ଅଗ୍ନି ତୋଇ ରାଜା ସମୀପେ ଦେଲେ ନେଇ ଭୋଇଲେ ଏଥେ ଯଜ୍ଞ କର ଉର୍ବଶୀ ଆସିବ ତ ପୁର
ଏମତେ ଅଗ୍ନି ଭାଣ୍ଡ ଦେଲେ ଗନ୍ଧର୍ବେ ଉର୍ବଶୀର ତୁଲେ। ଗନ୍ଧର୍ବେ ଗଲେ ଶୂନ୍ୟ ମାର୍ଗେ ସେ ଅଗ୍ନି ଘେନିବ ନ ଭାଗେ। ରାତ୍ରେ ବୁଲନ୍ତେ ବୃକ୍ଷ ମୂଳେ ଥୋଇଲା ନିଶା ଅର୍ଦ୍ଧ କାଳେ। ଅଗ୍ନିକୁ ବୃକ୍ଷ ମୂଳେ ଥୋଇ ରାଜା ନିତ୍ୟ ତାକୁ ଚିନ୍ତଇ। ଉର୍ବଶୀ ବାକ୍ୟ ମନେ ଥୋଇ ନିଶ୍ଚଳେ ମନ ନ ଧରଇ। ଏମତେ ସତ୍ୟ ଯୁଗ ଗଲା ଶୁଣ ହୋ ଗୋବିନ୍ଦର ଲୀଳା। ତ୍ରେତୟା ଯୁଗ ପ୍ରବେଶନ ତ୍ରିଦେବ ପ୍ରାଦୁର୍ଭୂତ ମନେ। ଅଗ୍ନି ଉଦ୍ଦେଶ୍ୟ ଦିନେ ଗଲା ବନେ ଅନଳ ନ ଦେଖିଲା। ଯେ ବୃକ୍ଷ ମୂଳେ ଥୋଇ ଗଲା ସେ ବୃକ୍ଷ ଅସୁସ୍ଥ ହୋଇଲା। ଅସୁସ୍ଥ ଗର୍ଭ ସମୀ ବୃକ୍ଷେ ରାଜନ ଦେଖିଲା ସମୀକ୍ଷେ। ସେ ବୃକ୍ଷ କାଷ୍ଠ ଗଲା ଘେନି ପଡ଼ିଲା ଯଜ୍ଞର ଅରଣି। ଅରଣି ମନ୍ଥନ ସେ କରି ନିଗମ ମନ୍ତ୍ରକୁ ବିଚାରି। ଉର୍ବଶୀ ଧ୍ୟାନ କରି ମନେ ଆହୁତି ଦେଲା ହୁତାସନେ। ଉର୍ବଶୀ ଯଜ୍ଞ କାଳେ ଆସି ରାଜାର ଗୃହରେ ପ୍ରବେଶୀ। ଏ ଯଜ୍ଞ ପୁରୁଷର ପ୍ରସନ୍ନେ ବିଷ୍ଣୁ ମିଳିଲେ ତାର ସ୍ଥାନେ। ଉର୍ବଶୀ ପୁରୁରବା ସଙ୍ଗେ ପୁତ୍ର ଜନ୍ମିଲା ରତିରଙ୍ଗେ। ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଜନ୍ମ ଲଭିଲେ ଷଡ଼ ଭାଇ। ରାଜା ବଞ୍ଚିଲେ ମନ ସୁଖେ ନିଶ୍ଚିନ୍ତେ ତ୍ରେତା ଯୁଗ ମୁଖେ। ଆୟୁଷ ଅନ୍ତେ ପୁରୁରବା ଅନଳ ପ୍ରାୟ ହୋଇ ପ୍ରଭା। ଉର୍ବଶୀ ଧ୍ୟାନେ ମନ ଥିଲା ଗନ୍ଧର୍ବ ଲୋକେ ସେ ମିଳିଲା। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନ ଜନକର ହିତେ ଭାଷା ପ୍ରବନ୍ଧେ ଭାଗବତେ। इति श्रीमद्भागवते महापुराणे पारमहंस्यां सहितं व्यासिक्यां नवम स्कन्धे सोमवंशचरिते नाम चतुर्दशोऽध्यायः। बोलानन्दे कवार हरि हरि बोल।